ତୁ ତ ପୁରା ପୁଣ୍ୟବାନ ଟା ପୁଣ୍ୟ ଅର୍ଜନ କରିଯିବୁ ଆମର କେତେ ପୁଣ୍ୟ ତିନି ଜଣ ତାଙ୍କ ନିଜ ନିଜ ପିଲା ଏଟା ଆଣନ୍ଦ ସିଆଡ଼େ ଯିବାକୁ ଜାଣିନି ବଡ଼ ତାକୁ ପାସ୍ ସେମାନେ ସେ ନା ସତ କଥା ଯୋଉଟା ଗୁଡୁ ଗୁଡୁ ପାଣି ଦରକାର ୱାଟର ୱାଟର କଣ ହେଇଗଲା ବଡ଼ ଗୁଡା ବସ ପଡ ନେଇଯିବୁ ଗୁଡା ବସ ପଡ ବାଣ୍ଡେଡ ଏମିତିଆ ସାଇଜ ବ୍ୟାଗ କଣ କହୁଛୁ ତୁ ଏ ଗୁଡୁ ଟିକେ ବସ ପଡ ବେ ଦୁଇ ଫୁଟ ନେଇ ଯାଉଛୁ ବସିବନି ସିଏ ଆମର ଲଢିଆ ଛୁଆ ସେ 2 ନମ୍ବର ପିଲା ଦି ସିଏ ଆମର ଲଢିଆ ଛୁଆ 28 ମୋର 28 ଆଇଡା ତାଙ୍କ ଦେଇ ପଳେଇଲା ବଡା ଓ ଆଛାଡା ଆଙ୍କର ମାନେ ଛୋରା ଅଛି ବୋର ଛୁଆଟା ଦେଖି ଅଟକେ ଦେଲାନି ଆରେ ସିଆଡେ ଯାଉଥିଲା ଉଲ୍ଟା ଉଲ୍ଟି କହୁଛି ଭଲ ସେ ଆମ କୋଠି ଏଇନା କଣ ବଢିଆ ଖେଳିଲା ଓ ଇଏ ମାରଥାନ୍ତେ ନା ମାରୁଛି ଏ ଦୌଡ଼ିଲା ପୁରା ରୋନାଲ୍ଡୋ ପଳେଇ ସଇଲା ଏତିକି ଧାଉଁଛନ୍ତି ଏତିକି 100 ମିଟର ହାଇନା ସବୁ ଫାଷ୍ଟ ଗୋଲ